ଦେଖୁନ ଫାଇଭରୁ ଟେନ୍ ଭିତରେ ସେ ପାଖାପାଖି ସମସ୍ତେ ସେଇ ରାଙ୍କରେ ହେଲେ ହୁଏ କ'ଣ ହେଲେ ଆକ୍ଚୁଆଲି ହୁଏ କ'ଣ ମନେକର ଗୋଟେ ପିଲାଟେ ମନେକର ପିଲା ସୁରୀ ହେଲେ ସୁରୀ କ'ଣ କରିବ ମନେକର ଏକ୍ସାମରେ ଆଣିଲା 95% କେତେ ଆଣିଲା ପିଲେ ହେଲା ସୁରୀ କେବେ ଆଣିଲା 95% ମନେକର ସୁରୀ ଆଣିଲା ପିଲା ଯେତେବେଳେ ସୁରୀ ଯିବ ତାଙ୍କ ଘରକୁ ଆଣିବାକୁ ଏ ମାର୍କୁ ନେଇକି ତାଙ୍କ ଘରେ କ'ଣ କହିଲେ ସମସ୍ତେ ଦେଖିଲେ ତାର ମନରେ କଣ ଆସିବ ସେ ପିଲା ମନରେ ଏ ପିଲା ମନରେ କଣ ଆସିବ ତାପରେ ନା ନାଇଁ ତେଣୁ ତମେ ଯଦି ଗୋଟେ କାମ କରୁଛ ତମ ସେ କାମ କରିବା ଦ୍ୱାରା ସମସ୍ତେ ତମକୁ ଭଲ କରୁଛନ୍ତି ତାହେଲେ ତମର ଇଚ୍ଛା ହବ କ'ଣ ସେ କାମ ବିଷୟରେ ଆଉ ଟିକେ ଭଲ କରିବା ହଁ ନା ନାହିଁ ତ ତମେ ଦେଖିଦେଲ ମୁଁ 95% ଆଣିନି ଏସବୁ ଭଲ କହୁଛନ୍ତି କହୁଛନ୍ତି ଆହୁରି ହବ ତ ତମ ଭିତରେ ଧୀରେ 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 କ'ଣ ହବ ପିଲେ ଗୋଟେ କନଫିଡେନ୍ସ ପଳାଇ ଆସେ ବୁଝିଲାନି କ'ଣ ହୁଏ କନଫିଡେନ୍ସ ପଳାଇ ଆସେ ପିଲେ କନଫିଡେନ୍ସ ଆଣିଲା କି ତମ ଫ୍ୟାମିଲି ହେଲା ଅଛନ୍ତି କନଫିଡେନ୍ସ ଆଣିଲା କି ତ ତୁ ଟ୍ରାଏ କରିବୁ କ'ଣ ନେକ୍ସଟ ଥର ମୁଁ ଏଇଭଳିଆ କରିବି ପୁଣି ଆଉ ଥରେ ଘରୁ ସାବାସ ମିଳିବ ସେଟା ବର୍ଷ ଯାକ ଗାଳି ଶୁଣିବି କିନ୍ତୁ ରେଜଲ୍ଟ ବାହାରିଲା ଦିନ ସବୁ ପିଲା ଘରେ ଗାଳି ଶୁଣିବି ମୁଁ ସାବାସ ପାଇବି ପିଲା ମନରେ ଏହା ଥିବ ଟପର ମନରେ କଣ ଥାଏ ଏଇଆ ଥାଏ ତ ତା ମନରେ ଜୋସ୍ ଲେବୁଲ ପୁରା ଏଇଭଳିଆ ଆସିବ ତମର ଚିନ୍ତା ବଢୁଥିବ କିନ୍ତୁ ତାର ଜୋସ୍ ଲେବୁଲ ପୁରା ଏଇଭଳିଆ ଥାଏ ବୁଝିଲା ବଟ୍ ସେଇ ସମୟରେ ପିଲା ଅଲଗା ପିଲାମାନଙ୍କର କଣ ଜାଣିଛ ଅଲଗା ଯେତେବେଳେ ଟପର ଯିଏ ରଖିବ ସେ 95% ରଖିଥିବ ମନେକର ଅଲଗା ପିଲା ରଖିଲା 75% ତାଙ୍କ ଘରବାଲା କଣ କରିବେ ତାଙ୍କ ଘରବାଲା କହିବେ ସେ ପିଲା ମନରେ କନଫିଡେନ୍ସ ଆସିଲା ସେ ପିଲା ମନରେ ଗୋଟେ ଜିନିଷ କ୍ରିଏଟ କରିଦେଲା ସେମାନେ କଣ ଯେ ସେ ପିଲା ଅନ୍ୟ ପିଲା ତୋଠୁ ସବୁବେଳେ ଭଲ କରିବ ଆରେ ଏଇଗୁଡ଼ାକ ଦେଖ ଆକ୍ଚୁଆଲି ଏଇଟା ସତ କଥା ତମ ପ୍ୟାରେଣ୍ଟସ୍ ତମ ମନରେ ପ୍ୟାରେଣ୍ଟସ୍ ଆଉ ତମ ରିସ୍ତେଦାର ଯିଏ ସବୁ ଅଛନ୍ତି ସେ ଯେତେବେଳେ ତମ ବିଷୟରେ ତମ କଥାରେ ମାର୍କ କଥା ଡିସ୍କସନ୍ କରନ୍ତି କହିବେ ସିଏ ପଇଡ଼ା ହେବ ରଖିଛି 99.9% ହେଲା ତ ପିଲେ ସେଇ ସମୟରେ ସେ କ'ଣ କରନ୍ତି ତମକୁ ତାଙ୍କ ସହିତ କମ୍ପେୟାର କରନ୍ତି ପିଲେ କମ୍ପେୟାର କରିବା ଦ୍ୱାରା ହୁଏ କ'ଣ ତମ ମନ ଭିତରେ ଅଟୋମେଟିକାଲି ଗୋଟେ ପଳେଇ ଆସେ ସେ ଭଲ ପିଲା ଭାଇ ଯାହା ବି ହେଇଥିବ ସିଏ ଭଲ ରଖିବ ତ ତମ କନଫିଡେନ୍ସ ଲେବୁଲ ଏକ୍ସାମ ଗଲା ବେଳକୁ ପିଲା ତାର ଜୋସ୍ ପୁରା ଏଇଭଳିଆ ଥିବ ତମର କନଫିଡେନ୍ସ ଲେବୁଲ ଆସିକି ଏଇଠି ତଳୁଆ ତ ପିଲେ ଏଇଥିପାଇଁ କ'ଣ ହୁଏ ଗୋଟେ ଟପର ସବୁବେଳେ ଟପର ପୋଜିସନରେ ରହିଥାଏ ଆଉ